ସେ ମୋର ସତୀଶ୍ୱର ସାହିତ୍ୟ ପ୍ରଭାର ସାହିତ୍ୟ ଅନୁରାଗୀ ସୁଧୀ ଶ୍ରୋତାଗଣ କାଲିର କବିତାକୁ ଟିକେ ମଡ଼ିଫାଏ କରି, କାରଣ ବୋଇତ ବନ୍ଦାଣ ନଥିଲା ତ, ତେଣୁ ବୋଇତ ବନ୍ଦାଣ ପଞ୍ଚୁକ ମାହାତ୍ମ୍ୟ ସମନ୍ୱୟ କରି ଏ କବିତାଟି ସଂକଳନ କରୁଛି, କବିତାଟି ଆବୃତ୍ତି କରୁଛି। ବୋଇତ ବନ୍ଦାଣ ଓ ପଞ୍ଚୁକ ମାହାତ୍ମ୍ୟ। ମାନବ ଜନ୍ମ ସଫଳ ହୋଇ ସତ୍ୟ ସେବା ପୁଣ୍ୟ କର୍ମେ, ଦାନ ଦୟା କ୍ଷମା ଅହିଂସା ନିଲୋଭେ ଥାଏ ସଦା ସତ୍ୟ ଧର୍ମେ। ସମାଜ ସଂସ୍କୃତି ଆଦର କରଇ ପରମ୍ପରା ବିଧି ପାଳେ, ଧର୍ମ ସଂସ୍କୃତିର ଭିନ୍ନତା ନ ମଣେ ହୃଦେ ମାନବତା ଭାଳେ। ହିନ୍ଦୁ ଧର୍ମ ତତ୍ତ୍ୱେ ପାଳଇ ପରବ ବାର ଓଷା 13 ବ୍ରତ, ବରଷକ ସାରା ଧର୍ମ ଆଚରେ ଶୁଦ୍ଧ ନିଷ୍କାମେ ମହତ। ପାଳନ୍ତି ପୁଣ୍ୟାତ୍ମା କାର୍ତ୍ତିକ ମାସଟି ପୁଣ୍ୟ ମାସ ଭାବି କରି, ତା ମଧ୍ୟରେ ପଞ୍ଚୁକ ପାଳେ 5 ଦିନ ଧର୍ମ ଆତ୍ମା ପୁଣ୍ୟାଚାରୀ। ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଜଗନ୍ନାଥ 5 ବେଶ, ପ୍ରାରମ୍ଭରେ ବିଭୁ ଠିଆକିଆ ବେଶ ହୋଇଥାନ୍ତି ପିତବାସ। ବକ ପଞ୍ଚମୀଟି ଭୀଷ୍ମଙ୍କ ପଞ୍ଚକ, କେବଲେ ବିଷ୍ଣୁ ପଞ୍ଚକ। ସ୍ମରି ନାରାୟଣ ଶ୍ରଦ୍ଧାରେ ପାଳନ୍ତି ବିଧିବଦ୍ଧରେ ସ୍ୱାତିକ। ବାଙ୍କ ଚୂଡ଼ା ବେଶ ହୁଅନ୍ତି ଦ୍ୱାଦଶୀରେ, ତ୍ରିବିକ୍ରମ ତ୍ରୟୋଦଶେ। ଚତୁର୍ଦ୍ଦଶ ତିଥି ଡାଳିକିଆ ବେଶେ, ଲକ୍ଷ୍ମୀ ଥାନ୍ତି ତାଙ୍କ ପାଶେ। ରାଜେରାଜେଶ୍ୱର ପୂର୍ଣ୍ଣିମା ତିଥିରେ ଭକ୍ତେ ହୁଅନ୍ତି ବିହ୍ୱଳ, ପଞ୍ଚବିଧ ରୂପ ପଞ୍ଚ ଉପଚାରେ ପୂଜା ପାନ୍ତି ଆଦି ମୂଳ। ପଞ୍ଚୁକ ମାହାତ୍ମ୍ୟ ସୁନ୍ଦର ଗାଥାରେ, ଏକ ବିଧବା ବ୍ରାହ୍ମଣୀ ନୀତି ନିୟମରେ ପାଳିନ ପଞ୍ଚୁକ, ଅନ୍ତେ ହେଲେ ବିଭୁରାଣୀ। ପ୍ରାତଃ ସ୍ନାନ କରି ହବିଷାନ୍ନ ଖାଇ, ପୁରାଣେ ଶୁଣନ୍ତି ଭକ୍ତେ। ବାଲୁକା ମୁରୁଜ ସ୍ଥାପି ବିଭୁ ମୂର୍ତ୍ତି, ପରମାର୍ଥେ ମଗ୍ନ ଚିତ୍ତ। ଧାତରି ଅଁଳା ବିଭୁ ପୂଜେ ଭକ୍ତ, ସ୍ମରି ବିଭୁ ପଦେ ଧ୍ୟାନ। ମୁରୁଜେ ଆଙ୍କଇ ଜଗନ୍ନାଥ ମୂର୍ତ୍ତି, ପଞ୍ଚ ବନି ଗଣ୍ଠି ପୁଣ। ଲକ୍ଷ୍ମୀ ନାରାୟଣ ଶିବ ପାର୍ବତୀଙ୍କୁ କରିଥାନ୍ତି ଆବାହନ, ଗଣପତି ସୂର୍ଯ୍ୟ ଅମ୍ବିକାରେ ଧ୍ୟାନ ଚିନ୍ତିଥାନ୍ତି ଭକ୍ତଗଣ। ଆମିଷ ଛାଡ଼ଇ ମାସକ ଜାଗାରେ ଲୋଭ ସମ୍ବରଣ କରେ, ଶଙ୍ଖ ହୁଳହୁଳି ଦେଇ ଭକ୍ତା ବିଭୁ ପଦ୍ମପାଦ ସ୍ମରେ। 5 ଦିନ ପାଳେ ଖାଇ ପଞ୍ଚଗବ୍ୟ, ଶରୀର କରେ ପବିତ୍ର। ପାପୀ ତପୀ ସର୍ବ ତରି ଯାନ୍ତି ହେଳେ, ଶୁଦ୍ଧ କରି ହୃଦ ଚିତ୍ତ। ଏକାଦଶୀ ତିଥେ ଭକ୍ତା ସର୍ବେ ସେବନ୍ତି ଗୋମୂତ୍ର ରସ। ଏଇ 5 ପ୍ରକାର ଗବ୍ୟ ରସ କ'ଣ ଆପଣ ଟିକେ ସ୍ମରଣ କରନ୍ତୁ। ଏକାଦଶୀ ତିଥେ ଭକ୍ତା ସର୍ବେ ସେବନ୍ତି ଗୋମୂତ୍ର ରସ। ତ୍ରୟୋଦଶେ ଶୁଦ୍ଧ ଘୃତର ସେବନେ, ଚତୁର୍ଦ୍ଦଶେ ଦଧି ଗ୍ରାସ। ପୂର୍ଣ୍ଣିମା ଦିନରେ ଦୁଗ୍ଧ ପାନ କରି ବ୍ରତ କରେ ସମାପନ। ପାଳି କୃଷ୍ଣବାମା ସ୍ୱାଧୀ ସତ୍ୟଭାମା, ପଞ୍ଚୁକ ବ୍ରତ ନିଷ୍ଠାରେ। ପୁଣ୍ୟବ୍ରତ ପାଳି ରଖିଲେ ଗାରିମା, ସତ୍ୟ ଦ୍ୱାପର ଯୁଗରେ। ପକ୍ଷୀ ପକ୍ଷିଣୀର ପଞ୍ଚୁକ ପାଳନ ଯୁଗକୁ ରହିଲା କଥା, ସାରା ଜଗତରେ ଧର୍ମର କାହାଣୀ ରଚିଲା ଅମର ଗାଥା। ଏଠୁ ଆସିଲା ବୋଇତ ବନ୍ଦାଣ ଚିତ୍ର। ଓଡ଼ିଆ ଜାତିର ଅସ୍ତିତ୍ୱ ସ୍ମାରକୀ ବୋଇତ ବନ୍ଦାଣ ପର୍ବ। ପଞ୍ଚୁକ ପୂର୍ଣ୍ଣିମା ସ୍ମରାଏ ଗାରିମା,
ପାଳନ୍ତି ଓଡ଼ିଆ ସର୍ବ। ବୋଇତ ପ୍ରତୀକ ପଟୁଆ ସୋଲରେ ତିଆରି କରନ୍ତି ଜନେ ତିଆରି କରନ୍ତି ଜନେ ମହାନଦୀ ମହାନଦୀ ପିଠେ ଗଡ଼ ଗଡ଼ିଆରେ ପାନ ଗୁଆ ଘିଅ ପ୍ରଦୀପ ଥୋଇକି ସ୍ମରନ୍ତି ଅତୀତ ମନେ। ବୋଇତ ପ୍ରତୀକ ପଟୁଆ ସୋଲରେ ତିଆରି କରନ୍ତି ଜନେ ପାନ ଗୁଆ ଘିଅ ପ୍ରଦୀପ ଥୋଇକି ସ୍ମରନ୍ତି ଅତୀତ ମନେ। ଆକା ମା ଭଇ ପାନ ଗୁଆ ଥୋଇ ଉଚାରି ଡଙ୍ଗା ଭସାନ୍ତି ପାନ ଗୁଆ ତୋର ମାସ ଧର୍ମ ମୋର ସ୍ମରି ନାବ ମେଲିଥାନ୍ତି। ମହାନଦୀ ପିଠେ ଗଡ଼ ଗଡ଼ିଆରେ ପାରାଦୀପେ ସ୍ମୃତି ପର୍ବ କୋଣ ଅନୁକୋଣ ପାଳନ୍ତି ଓଡ଼ିଆ ହୃଦେ ବହି ହୃଦ ଗର୍ବ। ଯାଇଛି ସେଦିନ ଭୁଲିନି ଓଡ଼ିଆ ପାଳୁଅଛି ତା ଗାରିମା ସ୍ମୃତିରେ ଲେଖୁଛି ତାର ପଦ ଚିହ୍ନ ଓଡ଼ିଆ ପୂର୍ବ ମହିମା। ପ୍ରଶାସନ ପାଳେ ସ୍ମୃତି ଛବି ତୋଳେ ନଦୀ ତଟେ ବାରେ ସାଧବ ବଣିଜ ଅତୀତର ଗାଥା ଲେଖେ ପାଳି ତାର ସଂସ୍କୃତିରେ। ସାଧବ ବଣିଜ ଅତୀତର ଗାଥା ପାଳି ତାର ସଂସ୍କୃତିରେ। ଏମିତି ପାଳନ୍ତି ପୁଣ୍ୟ କାର୍ତ୍ତିକ ନାଶନ୍ତି ପାପ କଳୁଷ ସ୍ମରନ୍ତି ଓଡ଼ିଆ ବୋଇତ ବନ୍ଦାଣ ସମ୍ପାଦି ପ୍ରଥା ବିଶେଷ। ପୂର୍ଣ୍ଣିମା ତିଥିରେ ବୈଷ୍ଣବ ଆଚରେ ରାଧା କୃଷ୍ଣ ରାସ ପ୍ରୀତି ଅପ୍ରାକୃତ ପ୍ରେମ ହୃଦରେ ନିଷ୍କାମ ମିଳେ ବୈକୁଣ୍ଠ ପ୍ରାପତି। ରାତ୍ରିରେ ଛାଡ଼ଇ ଆକାଶକୁ ଦୀପ ଧର୍ମ ପୁଣ୍ୟର ପ୍ରତୀକ ବିଦେହୀ ଆତ୍ମାକୁ ଚିନ୍ତେ ପ୍ରିୟଜନ ବିଭୁଲୟରେ ଧାର୍ମିକ। ଏ ପୁଣ୍ୟ ବ୍ରତରେ ପୁଣ୍ୟାତ୍ମା ଧାର୍ମିକ ଅନ୍ନ ବସ୍ତ୍ର ଦାନ କରେ ଧୂପ ଦୀପ ଦେଇ ବୋଇତ ଭସାଏ ପଞ୍ଚୁକ ପାଳେ ନିଷ୍ଠାରେ। କାର୍ତ୍ତିକ ମାହାତ୍ମ୍ୟ ପଞ୍ଚୁକର ବ୍ରତ ଅପାର ପୁଣ୍ୟ ଯୁଗତେ ଯେହୁ ଭକ୍ତ ଭକ୍ତା ନିଷ୍ଠାରେ ପାଳନ୍ତି ପରମ ପଦେ ମିଳିତ। ଧର୍ମ ପଥ ଏକ ମାର୍ଗ ତ ଅନେକ ଗୋଟିଏ ଲକ୍ଷ୍ୟ ନିଶାଣ କହିପାର ଶିବ ଅବା ବିଷ୍ଣୁ ଶକ୍ତି ଏକ ବ୍ରହ୍ମ ନୁହେଁ ଭିନ୍ନ। ମିଛ ଶରୀରର କେତେ ବା ଜୀବନ ଧ୍ରୁବ ସତ୍ୟ ମୃତ୍ୟୁ ପଥ। ମାନବ ଜନମ ସାର୍ଥକ ହୁଅଇ ଧର୍ମେ ଆଚରଇ ବ୍ରତ। ମାନବ ଜନମ ସାର୍ଥକ ହୁଅଇ ଧର୍ମେ ଆଚରଇ ବ୍ରତ। ଦୋଷା ଦୋଷ ଥିଲେ କ୍ଷମିବେ ସୁଧୀର କ୍ଷମାଇ ମହତ ଗୁଣ କ୍ଷମାଇ ମହତ ଗୁଣ। କାର୍ତ୍ତିକ ମାହାତ୍ମ୍ୟ ବୋଇତ ବନ୍ଦାଣ ମୁହିଁ କଲି ଯା ବଖାଣ। ଆଜ୍ଞା ଏଠି ଯୋଡ଼ିଏ କଥା ରହିଛି। ଗୋଟିଏ ବୋଇତ ବନ୍ଦାଣ ଓ ଅନ୍ୟଟି ପଞ୍ଚୁକ ମାହାତ୍ମ୍ୟ। ପଞ୍ଚୁକ ମାହାତ୍ମ୍ୟ ପୂର୍ଣ୍ଣ ଗୋଟିଏ ସମାପନ ଆଉ ବୋଇତ ବନ୍ଦାଣ ତା ଅତୀତର ଉତ୍କଳ ମାଟିର ଉତ୍କଳିଙ୍ଗ ପୁଅଙ୍କର ସାଧବ ପୁଅଙ୍କର ଏକ ସ୍ମୃତିର ଦିବସ। ଏହି କବିତା ଆଜି ସମାପନ କଲି ଆପଣମାନେ ମତାମତ। ଆଗ କବିତାଟି କେବଳ ପଞ୍ଚୁକ ମାହାତ୍ମ୍ୟ ବିଷୟ ଥିଲା, ତେଣୁ ମୋତେ କ୍ଷମା କରିବେ ରହିଲି ଆଜ୍ଞା ନମସ୍କାର।